ଗୁଳି ଫୁଟି ଆଇଆଇସି ଦେବକୁମାର ଗମାଙ୍ଗଙ୍କ ମୃତ୍ୟୁ ଘଟିଛି। ତାହା ପୁଣି ନିଜ ସର୍ଭିସ ରିଭରବଲ୍ରୁ ଗୁଳି ଫୁଟିଥିବା ଆଲୋଚନା ହେଉଛି। ଆଜି ମଧ୍ୟାହ୍ନରେ ଏଭଳି ହୃଦୟ ବିଦାରକ ଘଟଣା ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ପରିସରରେ ଘଟିଛି। ଆଇଆଇସିଙ୍କର ମୃତ୍ୟୁକୁ ନେଇ ଗଞ୍ଜାମ ଏସ୍ପି ସୂଚନା ଦେଇଛନ୍ତି। ଆଜି ମଧ୍ୟାହ୍ନରେ ଗାଙ୍ଗପୁର ଥାନା ଅଧିକାରୀ ଦେବକୁମାର ଗମାଙ୍ଗ ଖାଇବା ପାଇଁ ନିଜ କ୍ୱାର୍ଟର୍ସକୁ ଯାଇଥିଲେ। ଠିକ୍ ସମୟରେ ଗୁଳି ଫୁଟିବା ଶବ୍ଦ ଶୁଣିବାକୁ ମିଳିଥିଲା। ଥାନା ପରିସରରେ ଗୁଳି କେଉଁଠି ଫୁଟିଲା ଭାବି ଅନ୍ୟ କର୍ମଚାରୀମାନେ ଚାରିଆଡ଼େ ଖୋଜିଥିଲେ। ଏହି ସମୟରେ ଶ୍ରୀ ଗମାଙ୍ଗ ନିଜ କ୍ୱାର୍ଟର୍ସରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ଶ୍ରୀ ଗମାଙ୍ଗ ଅଣ୍ଟା ତଳକୁ 2 ରାଉଣ୍ଡ ଗୁଳି ବାଜିଥିଲା। ପ୍ରବଳ ରକ୍ତସ୍ରାବ ହେଉଥିଲା। ଏହା ଦେଖି ପୋଲିସ କର୍ମଚାରୀମାନେ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଆସିକା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଶ୍ରୀ ଗମାଙ୍ଗ 4 ମାସ ତଳେ ଗାଙ୍ଗପୁର ଥାନାକୁ ବଦଳି ହୋଇ ଆସିଥିଲେ, କିନ୍ତୁ ସେ ସବୁବେଳେ ଅନ୍ୟମନସ୍କ ରହୁଥିବା ଆଲୋଚନା ହେଉଛି। ତେବେ କେଉଁ କାରଣ ପାଇଁ ସେ ଅନ୍ୟମନସ୍କ ରହୁଥିଲେ ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ସେପଟେ ଶ୍ରୀ ଗମାଙ୍ଗଙ୍କ ମାନସିକ ଦୁଶ୍ଚିନ୍ତାରେ ରହୁଥିବା କଥାକୁ ସ୍ୱୀକାର କରିଛନ୍ତି ଗଞ୍ଜାମ ଏସ୍ପି। ସେ କହିଛନ୍ତି କିଛି ଦିନ ହେଲାଣି ସେ ମାନସିକ ଦୁଶ୍ଚିନ୍ତାରେ ରହୁଥିଲେ। ତେବେ ତଦନ୍ତ ପରେ ସବୁକିଛି ସ୍ପଷ୍ଟ ହେବ ବୋଲି ଏସ୍ପି କହିଛନ୍ତି। ଆଜି ଗୋଟେ ଏକ ଦୁଃଖିତ ଘଟଣା ହୋଇଯାଇଛି। ଆମେ ପୋଲିସ ପରିବାରର ଆଇଆଇସି, ଆପଣ ଜାଣିଛନ୍ତି ଯେ ଗଙ୍ଗପୁର ଆଇଆଇସି ଥିଲେ, ଏବେ 4 ମାସ ପୂର୍ବରୁ ସେ ଗଙ୍ଗପୁର ଥାନାକୁ ଜଏନ୍ କରିଥିଲେ। ତାଙ୍କ ମୃତ୍ୟୁ ହୋଇଛି। ସେ ବିଗତ ଯେଉଁ ଏବେ ପର୍ଯ୍ୟନ୍ତ ଆମେ କିଛି ଜଣାପଡ଼ିଛି, ସେ ଅନୁସାରେ ତାଙ୍କ ଯେଉଁ ସର୍ଭିସ ପିସ୍ତଲ ଥିଲା ସେ ଗୁଳୁଡ଼ି ବାଜିଛି। ସେ ବିଗତ କଇ ବର୍ଷରେ କିଛି ମାନସିକ ଦୁଶ୍ଚିନ୍ତାରେ ଏମିତି ଏବେ ଆସିଲା ଆମେ ପାଖରେ ଯେଉଁ ତଦନ୍ତରେ କି ଦୁଶ୍ଚିନ୍ତାରେ ଥିଲେ। ବାକି ଏବେ ଅର୍ ଯେଉଁ ଫର୍ଦର ଡିଟେଲ୍ସ ଅଛି ସେ ତଦନ୍ତରେ ଜଣାପଡ଼ିବ। ସାର୍ ଘଟଣାରେ କେଉଁଠି ହେଇଥିଲେ? ସାର୍ ଘଟଣା ଗଙ୍ଗପୁର ଥାନା ପ୍ରମାଇସେସ୍ କେ ଭିତରେ ହୋଇଛି। କେତେ ରାଉଣ୍ଡ ଗୁଳି ବାଜିଛି ସାର୍ ବିଷୟରେ ଯେଉଁ ଏବେ ସେ ଡକ୍ଟର ହିଁ ବତାଇ ପାରିବେ, ଯେତେବେଳେ ପୋଷ୍ଟମର୍ଟମ୍ ହେବ ସେ ଅନୁସାରେ ଜଣାପଡ଼ିବ। କେତେ ସମୟରେ ଏଠି ଅଣା ହେଲା, କେଉଁଠି କେଉଁଠି ଜାଗା? ସାଙ୍ଗେ ସାଙ୍ଗେ ତାଙ୍କେ ଅଣା ହେଇଛି। ଏବେ ଆପଣ ଜାଣିଛନ୍ତି ଏଠି 15 କିଲୋମିଟର ଦୂର ଗଙ୍ଗପୁର ଅଛି, ତାଙ୍କେ ସାଙ୍ଗେ ସାଙ୍ଗେ ଆନି କରିକି ଏଠି ଆମେ ପହଞ୍ଚାଇଛୁ। ରାସ୍ତା ଇନ୍ ବିଟୱିନ୍ ସେ କେଉଁଠି ତାଙ୍କ ମୃତ୍ୟୁ ହୋଇଯାଇଥିଲା। ସାର୍ ଆଉ ଗୋଟେ କଥା ଉଠୁଛି, ଆତ୍ମହତ୍ୟା ସୁଇସାଇଡ୍ କରାଯାଇଛି ବୋଲି ଗୋଟେ କଥା ଉଠୁଛି, କ'ଣ ସେ ଏବେ ଯେଉଁ ସୁସାଇଡ୍ କା ଯେଉଁ କଥା ଅଛି ସେ ଅନୁସାରେ ଏବେ ଏମିତି ଜେନା ଯେଉଁ ପଡ଼ିଛି, ତାଙ୍କ ସେ ବିଗତ କିଛି ବର୍ଷରେ ମାନସିକ ଦୁଶ୍ଚିନ୍ତାରେ ଥିଲେ, ଲେକିନ୍ ସେ ବି ଆମେ ଥୋଡ଼ା ସା ବିବେଚନା କରିବୁ କି କେ ଅନୁସାରେ କେମିତି ଘଟଣା ଘଟିଛି। ସେ ପୋଷ୍ଟମର୍ଟମ୍ରେ ଜଣାପଡ଼ିବ, ଯେତେବେଳେ ଇନକ୍ୱେଷ୍ଟ ହେବ ସେ ସମୟରେ ଜଣାପଡ଼ିବ। ତାଙ୍କ ଇନଫର୍ମେସନ୍ ଦିଆହେଇଛି ଅର୍ ସେମାନେ ଆସିବା ପାଇଁ ତାଙ୍କ ଆମେ ସୂଚନା ପାଇଛୁ। ସାର୍ ଜବତ ହୋଇଛି କି ଥାନା ଅଧିକାରୀଙ୍କ ଏବେ ସେ ଆମେ ସାଙ୍ଗେ ସାଙ୍ଗେ ପୋଲିସ ପରିବାରଙ୍କ ବନ୍ଧୁ ଅଛନ୍ତି, ଆମେ ଯେଉଁ ଫର୍ନେଲିଆ ଅଛି ସେ ସାଙ୍ଗେ ସାଙ୍ଗେ ସମ୍ପନ୍ନ କରାଯିବ। ଇଏ ଗୋଟେ ସାର୍ ବଡ଼ କ୍ଷତି ବୋଲି କୁହାଯିବ କି ପୋଲିସ ବିଭାଗ? ଆମେ ବନ୍ଧୁ ଯାଇଛନ୍ତି, ପୋଲିସ ବନ୍ଧୁ ଅଛନ୍ତି, ତ ନିଶ୍ଚୟ ରୂପ ସେ ବହୁତ ବଡ଼ କ୍ଷତି ଅଛି ମୋ ପର୍ସନାଲି ଅର୍ ପୁରୀ ପୋଲିସ ପରିବାରର। କେମିତି ସାର୍ ବ୍ୟବହାର ରହିଥିଲା ଆପଣଙ୍କ ସହିତ, କେମିତି ସେ କାର୍ଯ୍ୟ ଦକ୍ଷତା ଥିଲେ? ସେ ଗୋଟେ ଏଠି ତ ଏବେ 4 ମାସ ହିଁ ଆସିଥିଲେ, ବଟ୍ ସେ ଭଲସେ ହିଁ କାମ କରୁଥିଲେ। ସାର୍ ନୂତନ ପୋଷ୍ଟିଂ କି ଏଇଟା କୁହାଯିବ? ହଁ, ଏବେ ସେ ସିର୍ଫ ମାତ୍ର 4 ମାସ ପୂର୍ବରୁ ହିଁ ଡିଷ୍ଟ୍ରିକ୍ଟକୁ ଜଏନ୍ କରିଥିଲେ। ଏସ୍ଓପି ପାଇବା ପରେ ଟ୍ରେନିଂ ପରେ ମଧ୍ୟ ସାର୍ ଏଭଳି ଘଟଣା ଘଟିବା ଗୋଟେ ଆଉ ସେ ବିଷୟରେ ଆମେ ଜାଣିବୁ କି କ୍ୟା ହୋଇଥିଲା। ସେ ଏବେ ବହୁତ ଅର୍ଲି ଅଛି, ଆମେ ଯେତେବେଳେ ଅନ୍ୟାନ୍ୟ ତଦନ୍ତ ଚାଲିବ ସେ ସମୟରେ ଆମେ କିଛି କହିପାରିବା। ଥ୍ୟାଙ୍କ ୟୁ। ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।